ଶୁଣ ଦେଖିଲୁ ଏଟା କି ସାପ ଦେଖିଲୁ ବେ ଧଣ୍ଡଟା ନା କଣଟା ବେ ଦୌଡ଼ିକିଆ ମୁଁ ଖାଣ୍ଡା ଝାଡ଼ା ଯିବି ନା ଆଜ୍ଞା କଣଟା ଘୋଡ଼ା ହେଇଯିବ ତୁ କିଏ ଏଇ ଗାଣ୍ଡି ଗଲୁ କଣ ଡେଇଁବ କଷି ଯେ ପ୍ୟାଣ୍ଟ ଛୋଡ଼ିବ କଣଟା ଏଟା ଫଟୋ ଟାନ୍ ଟାନ୍ ଟାଣା ନା ପୁଣି ଧଣ୍ଡ ନା ଢାମଣା ସେଠି ଗାଣ୍ଡି ମରଉଛି ଆସୁନି ମୁଁ ଆଉ ଝାଡ଼ା ଯିବିନି ମୋ ଝାଡ଼ା ବନ୍ଦ ହେଇଗଲାଣି କେତେଟା ଦେଖୁଛି କଣଟା କଣ ଜାଣି ହେଉଛି ତାକୁ ବାଟ ଦେଖାଉଛି ଆଉ ଜାଣିଲୁ ଏଇ ଯା ଏଠି ଗପୁଛି ତାରି ପାଖକୁ ଯା ନା ଏ ଫଣା ବାହାର କରନ୍ତାଣି ବା ହାତ ମାରିଲେ କେତା ନାଙ୍ଗୁର ଡାଇ ଡେଇଁବ ତ ଉପରୁ ଗାଣ୍ଡି ମରଉ ତୁ ଏଇଠି ଅଛି ରହିଯାଇ ତୁ ବାଡ଼ି ଭାଙ୍ଗିଲୁ ସେ ଦେଖିକି ରହିଗଲା ମୁଣ୍ଡୁ କାହିଁ ନଉଛି